এই জরি যা তো ধরি বলছি আমার চাউল তো আমি না দেখি ধরি বলছি রে কবে মক্কড় ফোড়ানি ସେ ରଖିଦିଅ ମୁଁ ଯାଉଛି ମକଡ଼ ଫକଡ଼ ବନ୍ଧା ହବ ଯଦି ବାହା କରିବି ମତେ ନେଇଯିବି ବାହାର କରିଦେଇ ମାନୁରି ତୁ ଯଦି ବାହାର ବାହାର କରିଦେଇ ଖାଲି ତ ଖରାପ ହେଇଯାଉଛି ତାଙ୍କର ତମ ଇଏର ଦେଇଥିବେ ମିଶେଇକି ବାନ୍ଧିକି ତାଙ୍କର ଗୋଟା ଆଙ୍କର ଗୋଟା ନୁହଁ ହୁଳୁହୁଳି ପକାଉ କଣ ପୂଜା ପୂଜା ହଉଛି ଦିଟା ନା କଣ ହବନି ଆଉ ପୁରା ଗଣପତି ବାବା ହର ଗୌରୀ ପାଖରେ ଉପସ୍ଥିତ ପାଣି ଆଣିଛ ପାଣି ବି ଆଣିନା ସେ ମୂଷା ସବୁ ଜାଣିପାରୁଛନ୍ତି କୋଉଠି ଧାନ ରହିଲା କଣ କଲା ଟିକେ କରୁନା ପୁଣି ସେ କେମିତି କଣ ସେ ଥୋଇବ ସେ କ୍ରିୟା କରିବା ଖାଲି ଉପରଟା ତୁ ସେଇଆ ତମ ଠିଆ କରୁନୁ ଠିଆ କର ନଈ କି ସେ ଧରିବେ ଦି ଜଣ ଯାକ କଣ ଇଏ ମୁଁ ଗୋଟେ କ୍ୟାମେରା ଖଡ ଖଡ ଶୁଭିବ ସୁଗା ଯିବନି ଆଉ ଏତେ ଜୋର ଥଉଛୁ ମା ଠିକ ଠିକ ଥଉନୁ ଆହୁରି ମା କାନକୁ ଶୁଭିବନି ଟିକେ ହାଣ୍ଡି ଖାଇ ବୋଉ କହିବେ ତ ଯା ଥାଳି ଟେକ ଥାଳି ଟେକ ଖଡ ଖଡ ଶୁଭିବନି ଧାନ ଛଣା ପାଚି ଥାଳି ଟେକ ଫିରିକି ଟେକ
ତା ଭିତରେ ହାତ ପୁରେଇ ଉଣ୍ଡା ମାଛ ଉଣ୍ଡା ନା ଭାକୁର ମାଛ ତ ଏକା ସେଇ ରୂପା ମୁଦି ପକେଇଛ ତୁ ତାକୁ ଦେଖେଇକି ମତେ ଦବୁ ସେଇ ରୂପା ମୁଦି ସୁନା ଗୋଟା କାଢିକି ଦବୁ ହାଣ୍ଡି ଦିଆ ଉଠି ପାରେ ଏମିତି କରିଚାରିବୁ ଯେମିତି ଟୋଟାଲ ଚୁନା ହବ ସନ୍ତା ମୁଣ୍ଡରେ ସନ୍ତା ମୁଣ୍ଡରେ ବ୍ୟତୀତ ଓଦା ବ୍ୟତୀତ ଓଦା ମାଟି ଦାବି ଯିବ ଆକୁଡା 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 ଗାଧର କେମିତି ଲାଗିବ ହାତ ଖଣ୍ଡି ହେଇଗଲା ଛୁରୀ ହବନି କଣ